ଦେଖୁଛନ୍ତି ଟେକ୍ ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବିଶ୍ୱଜିତ। ବନ୍ଧୁମାନେ, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି କି? ଆପଣ ଜାଣିଛନ୍ତି କି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନଥିଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହୋଇପାରେ। ଆଜି ଅନେକ ଲୋକଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାରେ ପ୍ରୋବ୍ଲେମ୍, ବ୍ୟାଙ୍କ ଆକାଉଣ୍ଟରେ ଇସ୍ୟୁ, ସ୍କଲାରସିପ୍ ଲୋନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପ୍ରୋବ୍ଲେମ୍ ଆସୁଛି। କେବଳ ଏକ କାରଣ ପାଇଁ, ସେମାନେ ଜାଣିନାହାନ୍ତି ତାଙ୍କ ପ୍ୟାନ୍ରେ ଆଧାର ଲିଙ୍କ ଅଛି କି ନାହିଁ। ବନ୍ଧୁମାନେ, ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ କରିଥିଲେ କିନ୍ତୁ ଷ୍ଟାଟସ୍ ଚେକ୍ କରିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଏହି ଭିଡ଼ିଓଟି ଭିତରେ ମୁଁ ଆପଣଙ୍କୁ ମୋବାଇଲର ପ୍ୟାନ୍ ଆଧାର ଲିଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ ସେଇଟା ଜଣାଇବି। ଷ୍ଟାଟସ୍ ଲିଙ୍କ ଆସିଲେ ମାନେ କ'ଣ, ନଟ୍ ଲିଙ୍କ ଆସିଲେ କ'ଣ କରିବେ, କୌଣସି ଡକୁମେଣ୍ଟ ବା OTP ଦରକାର ନାହିଁ, ସବୁ କଥା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଛୋଟ ପ୍ରୋସେସ୍ ଆପଣଙ୍କୁ ଭବିଷ୍ୟତରେ ବଡ଼ ପ୍ରୋବ୍ଲେମ୍ ଠାରୁ ବଞ୍ଚାଇ ପାରିବ। ଭିଡ଼ିଓ ଆରମ୍ଭ ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ଅନ୍ୟମାନଙ୍କ ମଧ୍ୟ ବେନିଫିଟ୍ ପାଇପାରିବେ। ଚାଲନ୍ତୁ ବନ୍ଧୁମାନେ, ଆଉ ସମୟ ନଷ୍ଟ ନକରି ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ ସେହି ପ୍ରୋସେସ୍ଟିକୁ ଦେଖିନେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଓପନ୍ କରିବେ। ଯେଉଁ କୌଣସି ବ୍ରାଉଜର ଥିବ ସେ ବ୍ରାଉଜରଟାକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫାଷ୍ଟ ଅଫିସିଆଲି ୱେବସାଇଟ୍ ଆସିଯାଉଛି https://www.incometax.gov.in। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫିସିଆଲି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ କରିବ। ଦେଖନ୍ତୁ ଲିଙ୍କ ଆଧାର ଷ୍ଟାଟସ୍ ଯେଉଁ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। ଲୋଡ଼ିଂ ହେବ, କିଛି ସମୟ ପରେ ଲେଖା ହେଇଛି ଲିଙ୍କ ଆଧାର ଷ୍ଟାଟସ୍ ଏଣ୍ଟର ଦି ଫଲୋଇଂ ଡିଟେଲ୍ସ। ଯାହା ବି କିଛି ଡିଟେଲ୍ସ ମାଗୁଛି ସେଇଟା ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେବେ, ତାପରେ ଆଧାର ନମ୍ବର ଦେବେ। ଆପଣ ଯାହାର ବି ଦେଖୁଛନ୍ତି ତାଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ମୋ ନିଜର ଦେଖୁଛି, ସେଥିଲାଗି ମୁଁ ମୋ ପ୍ୟାନ୍ କାର୍ଡ଼ ନମ୍ବର ଦେଉଛି। ତଳେ ଆଧାର ନମ୍ବର ଦେବେ। ଦେଇ ସାରିଲା ପରେ ଭଲସେ ଦେଖିକି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆସିଗଲା ୟୁଆର୍ ପ୍ୟାନ୍ ଇଜ୍ ଅଲରେଡ଼ି ଲିଙ୍କ ଟୁ ଗିଭେନ୍ ଆଧାର ନମ୍ବର ଗିଭେନ୍ରେ ଅଛି। ତ ଆପଣଙ୍କର ଯଦି ଆଧାର ଲିଙ୍କ ହେଇନଥିବ ପ୍ୟାନ୍ ସହ, ତାହେଲେ ଏଇଠି ଲିଙ୍କ ଆଧାର ଉପରେ ଏଇଠି ଗୋଟେ ଅପସନ୍ଟା ଆସିବ ଲିଙ୍କଡ ଆଧାର ନଟ୍ ଆର୍ ଲିଙ୍କଡ। ତାରି ଉପରେ କ୍ଲିକ୍ କରି ଷ୍ଟେପ୍ ବାଇ ଷ୍ଟେପ୍, କାହିଁକିନା ଗଭର୍ଣ୍ଣମେଣ୍ଟ ଆଗରୁ ଆପଣଙ୍କ ପାଇଁ ଫ୍ରିରେ କରୁଥିଲା ଯେ ଆଧାର ଲିଙ୍କ ଯଦି ନ ହେଇଥିବ ତାହେଲେ ଫ୍ରିରେ କରିପାରିବେ। କାହିଁକିନା ଲୋକମାନେ ଜାଣି ଶୁଣିକି ବହୁତ ସମୟ ଲଗେଇକି କରିପାରିଲେନି, ମନ ଇଚ୍ଛା କାମ କଲେ, ତ କିଏ ଧ୍ୟାନ ବି ତାରି ଉପରେ ଦେଲେନି। ସେଥିଲାଗି ଗଭର୍ଣ୍ଣମେଣ୍ଟ 31 ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱାର୍ଣ୍ଣିଂ ଦେଇଛି ଯେ ପ୍ୟାନ୍ କାର୍ଡ଼ରେ ଯେଉଁ କୌଣସି ଆଧାର ଲିଙ୍କ ନ ହେଇଥିବ ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ। ବ୍ୟାଙ୍କ ହେଉ କିମ୍ବା ଲୋନ୍ ହେଉ କିମ୍ବା ସ୍କଲାରସିପ୍ ହେଉ, ଯାହା ବି କିଛି ହେଉ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି 31 ଡିସେମ୍ବର ଭିତରେ ଯେଉଁ ଭାଇମାନେ ଯେଉଁ ବନ୍ଧୁମାନେ କରିନାହାନ୍ତି, ତ ଏବେ ତ ପେଡ୍ ରହୁଛି 1000 ଟଙ୍କା ଦେଇକି ଲିଙ୍କ କରିବାକୁ ପଡ଼ିବ। ତ ଆପଣମାନେ 1000 ଟଙ୍କା ଦେଇକି ପ୍ୟାନ୍ ସହିତ ଆଧାରଟା ଲିଙ୍କ କରନ୍ତୁ। ଯଦି ବି ନ କରିବେ ତ 2026ରେ ହଇରାଣ ହେବାଟା ସୁନିଶ୍ଚିତ।
तो बंधुमाने एबे आपण देखिनेले पैन कार्ड सह आधार कार्ड लिंक होइछि कि नहीं स्टेटस केमिति चेक करिवे। मु आशा करछि आपनको स्टेटस स्क्रीन रे पैन एंड आधार आर लिंक मेसेज आसीथिबो। जदि तथापि नॉट लिंक देखौछि तेबे चिंता करंतु नहीं, सही वेबसाइट रे ही स्टेप बाय स्टेप लिंक करि परिवे। बंधुमाने पैन आधार लिंक नथिले आपण पैन कार्ड इनएक्टिव होई पारे एवं भविष्य में बैंक इनकम टैक्स स्कॉलरशिप लोन सबुठी प्रोब्लेम आसीपे से आज वीडियोटी देखि सारी निज मोबाइल गोटे मिनिट भितर स्टेटस चेक करनियंतु। जदि आपण को स्टेटस चेक करिवारे समय कौन एरर बा प्रोब्लेम आसूची तेबे कमेंट रे लिखंतु, मु निश्चित भाव रिप्लाई करी। बंधु मैंने एमती सरल गवर्नमेंट वर्क पैन कार्ड आधार कार्ड स्कॉलरशिप पीएम योजना रिलेटेड अपडेट वीडियो पाई टेक विश्व चैनल को सब्सक्राइब कर रखु। वीडियोटी जदि उपकार लगी लाइक करंतु, शेयर करंतु, विशेषकर निज फैमिली और फ्रेंड्स। आज एतिकी आगामी वीडियो नुआ गवर्नमेंट अपडेट्स पुणी देखा। मु विश्वजीत रोची। जय हिंद, धन्यवाद।